ସାବଧାନ ବେପରୁଆ ଗାଡ଼ି ଚାଳକ। ସିସିଟିଭି ସ୍କାନରରେ ଆନନ୍ଦପୁର ପୌରାଞ୍ଚଳ ଟ୍ରାଫିକ୍ ସହ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର। କେନ୍ଦୁଝର ପୌରାଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ନିୟମ ପାଳନ ସହ ଅପରାଧିକ ତତ୍ତ୍ୱକୁ ରୋକିବା ଲାଗି ପ୍ରଶାସନ ତରଫରୁ 13ଟି ସ୍ଥାନରେ କ୍ୟାମେରା ଲଗାଯାଇଛି। ସହରାଞ୍ଚଳ ସମେତ ଆନନ୍ଦପୁର କରଞ୍ଜିଆ ରାସ୍ତା, ଆନନ୍ଦପୁର ଭଦ୍ରକ ରାସ୍ତା ଓ 20 ନମ୍ବର ଜାତୀୟ ରାଜପଥ ଉପରେ ନଜର ରଖିଛି କ୍ୟାମେରା। ଉଭୟ ଆନନ୍ଦପୁର ଓ ଘସିପୁରା ଥାନାରେ ରହିଛି ଏହାର କଣ୍ଟ୍ରୋଲ ରୁମ୍। ଦାୟିତ୍ୱରେ ଥିବା ପୁଲିସ ଅଧିକାରୀମାନେ କଣ୍ଟ୍ରୋଲ ରୁମ୍ ମନିଟର ଉପରେ ରଖିଛନ୍ତି 24 ଘଣ୍ଟିଆ ନଜର। ହେଲମେଟ, ସିଟ୍ ବେଲ୍ଟ, ତ୍ରିପଲ୍ ରାଇଡିଂ ସହ ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ଏହି କଣ୍ଟ୍ରୋଲ ରୁମ୍ରୁ ନଜର ରଖି ନିୟମ ଖିଲାପକାରୀଙ୍କ ବିରୋଧରେ ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନକାରୀଙ୍କ ମୋବାଇଲକୁ ସିଧା ଯାଉଛି ଚାଳନ ରସିଦ। ନିଜର ସୁରକ୍ଷା ରହିବା ସହିତ ଇଏ ବି ସୁରକ୍ଷିତ ରହିବ, ତାପରେ ଚୋରି ଇଏ ପାଇଁ ବି ଉପଯୁକ୍ତ ଅଛି। ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି, ପ୍ରାୟ 90-95% ହେଲମେଟ୍ ପିନ୍ଧିକି ଆସୁଛନ୍ତି। ସବୁ ଉଚିତ ପଦକ୍ଷେପ ହୋଇଛି ଆଉ। ଗତକାଲି ଦିନ 3:30ରେ ଫୋନ୍ ପାଇଲି ମେଡ଼ିକାଲ ଆସିବା ପାଇଁ। ମେଡ଼ିକାଲ ଆସୁଥିଲି, ହଠାତ୍ ମୋ ମେଡ଼ିକାଲ ଦେଇକି ଗଲାବେଳେ ହଠାତ୍ ମୋ ମୋବାଇଲକୁ ମେସେଜ୍ ଆସିଲା ଯେ ଗୋଟେ ବାହନ ଆପ୍ଲିକେସନରେ ମେସେଜ୍ ଆସିଲା ଯେ 1000 ଟଙ୍କା ଫାଇନ୍ ହୋଇଛି ବୋଲି। ତେଣୁକରି ମୁଁ ଦେଖିଲି ମୋ ହେଲମେଟ୍ ନ ପିନ୍ଧିଥିବାରୁ ମୋର 1000 ଟଙ୍କା ଫାଇନ୍ ହୋଇଛି। ତେଣୁ ମୁଁ ଭୁଲ କରିଥିବାରୁ ମୋର 1000 ଟଙ୍କା ଫାଇନ୍ ହୋଇଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ହେଲମେଟ୍ ପିନ୍ଧନ୍ତୁ, ଫାଇନ୍ରୁ ବଞ୍ଚିତ ରୁହନ୍ତୁ। ଆନନ୍ଦପୁରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା, ବେପାରୁଆ ଗାଡ଼ି ଚାଳନ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହୋଇଥାଏ। ତେଣୁ ପ୍ରଶାସନ ତରଫରୁ ନିଆଯାଇଥିବା ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ସହ ବିଭିନ୍ନ ସମୟରେ ଚୋରି, ଡକାୟତି, ବ୍ୟାଙ୍କ ରବରି, ରାହାଜାନୀ ଭଳି କାଣ୍ଡ ଘଟାଇ ଖସି ଯାଉଥିବା ଅପରାଧୀଙ୍କୁ ଧରିବାରେ ଏହି କ୍ୟାମେରା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆନନ୍ଦପୁର SDPO। ଯାହା ହଉ, ଏଇଟା ଗୋଟେ ବହୁତ ଦିନର ଲୋକ ଚାହୁଁଥିଲେ ଗୋଟେ ଏଇଟା ଲାଗିବା ପାଇଁ। ଯାହା ହଉ, ମାନେ ଭୁବନେଶ୍ୱର କଟକ ସବୁ ଜାଗାରେ ମାନେ ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଥିଲା, ସେମାନେ ସେ ତା ଦେହରୁ ସେମାନେ ଯେକୌଣସି କ୍ରାଇମ୍ ହେଲେ ବି ସେମାନେ ଗୋଟେ ସେଟାକୁ ସେମାନେ ପାଇପାରୁଥିଲେ। କିନ୍ତୁ ଆମର ବିଭିନ୍ନ ପ୍ରକାର ଏଠି ଡିଷ୍ଟର୍ବାନ୍ସ ଯେଉଁ ହୁଏ, ବ୍ୟାଙ୍କରୁ ଧରନ୍ତୁ ଜଣେ କଷ୍ଟମର ଆସୁଥିବ, ତା'ଠୁ ଲୁଟ୍ କରିକି ନେବା, ଇଏ କରିବା, ତା'ପରେ ସେ ତା ଦ୍ୱାରା କ'ଣ କି ବହୁତ ଲୋକ ବି କିଛି ତା'ର ରେଜଲ୍ଟ ପାଇପାରୁନଥିଲେ। ଆ ଦ୍ୱାରା ଆମେ ଭାବୁଛୁ ଯେ ଯେଉଁ ଲୁଟ୍ ହେଉଥିଲା, ବହୁତ ବୟସ୍କ ଲୋକ ଗୁଡ଼ା ହଇରାଣ ହୋଇଯାଉଥିଲେ, ତା ଦେହରୁ ସେମାନେ ମୁକ୍ତି ମିଳିଯିବ ବୋଲି ଆମେ ଭାବୁଛୁ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ, ଗୋଟେ ଏତେ ଦିନ ପରେ ଗୋଟେ ଯାହା କରାଗଲା। ଆନନ୍ଦପୁର ଏବଂ ଘସିପୁରା ଥାନା ଅଞ୍ଚଳରେ 11ଟି ସ୍ଥାନରେ ଆମେ 37ଟି କ୍ୟାମେରା ଇନଷ୍ଟଲ୍ କରିଛୁ। ଏହି କ୍ୟାମେରା ଯେଉଁ CCTV ଇନଷ୍ଟଲ୍ ହୋଇଛି, ତାଦ୍ୱାରା ଆମେ ଯେଉଁ କ୍ରିମିନାଲ୍ ମାନେ ସବୁ ଆସୁଛନ୍ତି ତାଙ୍କର ଗତିବିଧି ଆମେ ଲକ୍ଷ୍ୟ କରିପାରୁଛୁ, ଏବଂ ଯେଉଁମାନେ ସବୁ ଟ୍ରାଫିକ୍ ଭାଓଲେସନ୍ କରୁଛନ୍ତି, ଯଥା ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ମୋବାଇଲ୍ ଫୋନ୍ ବ୍ୟବହାର କରିବା, ଟ୍ରିପଲ୍ ରାଇଡିଂ କରିବା ଏବଂ ରଙ୍ଗ ସାଇଡ଼୍ରେ ଯିବା, ସେମାନଙ୍କ ବିରୁଦ୍ଧରେ ଆମେ ଚାଲାଣି ଇସ୍ୟୁ କରୁଛୁ, ଯାହାଦ୍ୱାରା ଜରିମାନା ଆଦାୟ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ ଯୋଗୁଁ ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା, ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି କଠୋର ପଦକ୍ଷେପ ନିଆଯାଇଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।